ସକାଳର ପହିଲି ଘାଟରେ ଡାକ ଦେଉ ଆମେ ଗପ ଗଇରେ ସକାଳର ପହିଲି ଘାଟରେ ଡାକ ଦେଉ ଆମେ ଗପ ଗଇରେ ना बाण बाही डाकु गप गई ना बाण बाही डाकु गप गई ना बत कूले लगारे सकालर पहिली घाट रे डाक देउ आमे गप गई रे। हेलो हाय नमस्कार मु आपन मानक प्रिय प्रसाद भाई आपन मानक मे यूट्यूब चैनल प्रसाद टीवी की स्वागत करुची। प्रसाद टीवी रो नियारा कार्यक्रम किछि जणा किछि अजणा ए किछि जणा किछि अजणा कार्यक्रम रे आजिरो अतिथि दंड जगतर सुनामधन्य युव कलाकार श्रीजुक्त श्रीकांत बेहरा महोदय से केमिति दंड जगत को आसिले एवं काहाठारु अनुप्राणित होई दंड जगतर सुनाम अर्जन कले तांको मुहरु दीपद शुणिबा तेबे चालंतु। आज्ञा नमस्कार। आज्ञा नमस्कार। प्रथमे आपनकर परिचय दियंतु। ଆଜ୍ଞା ମୋ ନାଁ ହେଲା ଶ୍ରୀକାନ୍ତ ବେହେରା, ଘର ବୁଢ଼ପା, ଡିଷ୍ଟ୍ରିକ୍ଟ ଦେବଗଡ଼, ଲଗ୍ରିଆ ମାଲ। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ସାର କେତେ? ଆଜ୍ଞା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ଆଉ ଅଧିକ କ'ଣ ପାଇଁ ପଢ଼ିଲେନି? ଆଉ ଦେଖନ୍ତୁ ଆଜ୍ଞା, ଯେତେବେଳେ ମୁଁ ଦଣ୍ଡ କରୁଥିଲି ସେତେବେଳେ ପ୍ଲସ୍ ଥ୍ରୀ ମୋର ସରିବାର ଥିଲା, ସରିଲା ବି ଦଣ୍ଡା ସେ ମୁଁ ଦେଲା ମାଛ କରିପାରିଲି ଆଉ ଖଣ୍ଡିନି। ହଉ, ତେବେ ଆପଣଙ୍କର ପରିବାରରେ କି କି ଅଛନ୍ତି? ପରିବାରରେ ଆଜ୍ଞା ବାପା ମା, ଦାଦା, ଭାଇ, ମୁଁ। ହଉ, ଆପଣ ପ୍ରଥମେ ଦଣ୍ଡ ଜଗତକୁ କାହାଠାରୁ ଅନୁପ୍ରାଣିତ ହୋଇ ଦଣ୍ଡ ଜଗତକୁ ଆସିଲେ ସେ ବିଷୟରେ କିଛି କୁହନ୍ତୁ। ସର୍ବପ୍ରଥମେ କହିଲା ଆଜ୍ଞା, ଆମ ଗାଁ ଦଣ୍ଡ ଥିଲା, ସେମିତି ଦଣ୍ଡ ଥିଲା ଆଉ ଦଣ୍ଡ ପାର୍ଟି ଭାଙ୍ଗି ଯାଇଥିଲା ପରି ହେଇଗଲା, ସେ ବି ଦଣ୍ଡ ଜଗତକୁ ଆସିଲି ମୁଁ ଆଉ। ହଉ, ଆପଣ ପ୍ରଥମେ ଗୁରୁ ରୂପେ ଯାହା କହିଲେ ଗ୍ରହଣ କରିଥିବେ, ପ୍ରଥମେ ଆପଣଙ୍କର ଗୁରୁ କିଏ ଏବଂ କାହାକୁ ଗୁରୁ ରୂପେ ଗ୍ରହଣ କରି ଆପଣ ଦଣ୍ଡରେ ଅଂଶଗ୍ରହଣ କଲେ ସେ ବିଷୟରେ କିଛି କୁହନ୍ତୁ। ଦେଖନ୍ତୁ ଆଜ୍ଞା, ସର୍ବପ୍ରଥମେ ଗୁରୁ ମୋର ହେଲେ ଭାଗୀରଥୀ ବେହେରା, ଘର ତିଳପଙ୍ଗା, ତାଙ୍କ ପାଦରେ ମୋର ଭୂମିଷ୍ଠ ପ୍ରଣାମ, ସେ ମୋର ହିଁ ପ୍ରଥମ ଗୁରୁ। ତାଙ୍କ ପାଇଁ ମୁଁ ଆଜି ପରିଚୟ ପାଇଛି, ତାଙ୍କ ଯୋଗୁଁ ଆଜି ମୁଁ ଆପଣଙ୍କ ସାମ୍ନାରେ କଥା ଏ ପଦକୁ କହୁଛି। ଯାହା ହଉ, ଭାଗୀରଥୀ ସାର୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆମର କଳାକାରମାନଙ୍କ ପିତାମହ ଭୀଷ୍ମ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେବେ ଆପଣ ସାର୍ଙ୍କ ଠାରୁ ଗୀତପତ୍ର ଆଣି କେଉଁ କେଉଁ ଅଭିନୟ କଲେ ସେ ବିଷୟରେ କିଛି କୁହନ୍ତୁ। ଆଜ୍ଞା, ଯେତେବେଳେ ଭାଗି ସାର୍ ଆସିଲେ ମୋତେ ପାର୍ବତୀ ଅଭିନୟ ଦେଇଥିଲେ, ରାଧା ଅଭିନୟ ଦେଇଥିଲେ, ତା'ପରେ ପିଲା ନଥିବାରୁ ମୁଁ ରାଧା କଲି କାରବାଣୀ ଦେଇଥିବୁ। ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆପଣ ଯେଉଁ ପାର୍ବତୀ ଅଭିନୟ କଲେ, ଆଜ୍ଞା, ସେଇ ପାର୍ବତୀ ଅଭିନୟରୁ ଆମ ଦର୍ଶକମାନଙ୍କ ପାଇଁ ଦୁଇ ପଦ ଗୀତ ସାର ଶୁଣେଇବେ। ଜୟ ଜୟ ସଦା ଶିବ ଦେବ ତ୍ରିଲୋଚନ, ଶରଣ ପଶୁଛି ନାଥ ଦିଅ ସଦ ଜ୍ଞାନ, ଆହେ ଦେବ ପ ଆହେ ଦେବ ପ ସୁପତି, ସଙ୍କଟ ବଚନ କରି ଘେ ନମ ବିନତି, ଆହେ ଦେବ ପ ସୁପତି, ଜୟ ବିଜୟ ସଙ୍ଗତ ଘେନି ଅର୍ଘ୍ୟ ଥାଳି, ଅର୍ଘ୍ୟ ବନ୍ଦାପଣ କରୁ ଦେଇ ହୁଳ ହୁଳି, ଆହେ ଦେବ ପ କୃତିବାସ। ବହୁତ ସୁନ୍ଦର। ଯାହା ହଉ, ଆପଣଙ୍କର ସ୍ୱର ଲୟ ତାଳ ବହୁତ ସୁମଧୁର, ନିହାତି ଆମ ଦର୍ଶକମାନଙ୍କର ହୃଦୟକୁ ନିହାତି ସ୍ପର୍ଶ କରିଥିବ। ତେବେ ଆପଣ ଯେଉଁ ଦଣ୍ଡ ନୃତ୍ୟରେ ଅଭିନୟ କରୁଛନ୍ତି, ସମାଜକୁ କେଉଁ କେଉଁ ଶିକ୍ଷା ଦେଉଛନ୍ତି ଯେ ଦର୍ଶକ ସମାଜ ଆମର ଦଣ୍ଡ ନୃତ୍ୟ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିବେ, କ'ଣ କହିବେ ସେ ବିଷୟରେ? ଦେଖନ୍ତୁ ଆଜ୍ଞା, ଆମର ମେହେନ୍ତର, ଶବର, ପତ୍ରସରା, ନାବିକ ସବୁଥିରେ ଆମର ରହୁଛି ଆଜ୍ଞା ସମାଜ ଶିକ୍ଷା। ସମାଜ ଶିକ୍ଷା ଦେଖନ୍ତୁ, ଆମର ମେହେନ୍ତରରେ ମଣ୍ଡକୁ ଛତା, ପଦକୁ ଜତା, ଗଛ କାଟିବା ନାହିଁ, ପରିବେଶ ସୁରକ୍ଷା କରିବା, ପରିବେଶ ସୁରକ୍ଷା ରଖିବା, ନିଆଁ ରକ୍ଷା କରିବା ଆମର। ଆଉ ଆମର ନାବିକରେ ଭାଗି ସାର ଗୋଟେ ପଦରେ ଗାଆନ୍ତି ଆଜ୍ଞା, ହେ ମାଛ ଖାଉଥିବ ଚୁନା, ନ ହୋଇବ ଅନ୍ଧାର କଣା, ସତର୍କ ଥିବ ଭାଇନା,
ସେଇ ପଦଲା ବି ଆମର ନା ଭିତରେ ରହୁଛି ଦେଖନ୍ତୁ ଆଜ୍ଞା ମାଛ ଖାଉଥିବ ଚୁନା ନ ହୋଇବ ଅନ୍ଧାର କଣା ସେପଟେ ଆମର ସେ ବି ଆମର ଆଜ୍ଞା ଗୋଟେ ନୀତି ଶିକ୍ଷା ପରି ନୀତି ଶିକ୍ଷା ରହୁଛି ଆଜ୍ଞା ହଉ ବହୁତ ସୁନ୍ଦର କଥା କହିଲେ ତେବେ ଆପଣ ଯେଉଁ ଦଣ୍ଡ ନୃତ୍ୟରେ ଆପଣଙ୍କ ଗାଁରେ ଅନୁଷ୍ଠାନରେ ଅଂଶଗ୍ରହଣ କଲେ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ କେଉଁ କେଉଁ ଅନୁଷ୍ଠାନ ଦେଇ ଆସିଛନ୍ତି ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ ଦେଖନ୍ତୁ ଆଜ୍ଞା ମୁଁ ତ ପ୍ରଥମେ ଆମ ଗାଁ ପାଟିରେ ନାଚ କରୁଥିଲି ସେମିତି ଭାଜି ସାର୍ ଦିନେ ଡାକିଲେ ମୋତେ ଫୋନ୍ କରିବି ଆଉ ଶ୍ରୀକାନ୍ତ ଆମ ପାଟିକି ନାଚ କରିବୁ ମୁଁ ସେଠୁ ରହୁଥିଲି ଆଜ୍ଞା ରହିଲି 4 ବର୍ଷ ରହୁଥିଲି 4 ବର୍ଷ ରହିବା ଭିତରେ କୌଣସି ପାର୍ଟି ମୁଁ ଯାଇନି ମୁଁ ସାର୍କୁ ବି କହିଥିଲି ସାର୍ ଆପଣ ଯେଉଁଠି ମୁଁ ସେଠି ଭାଜି ସାର୍ ଯେଉଁଠି ଶ୍ରୀକାନ୍ତ ଘରେ ଆଉ କୌଣସି ପାର୍ଟି ମୁଁ ଯିବିନି ସାର୍ ରହୁଥିଲେ ହିଁ ଶେଷ ହେବ ହଉ ତେବେ ଆପଣ ଯେଉଁ ଦଣ୍ଡ ଜଗତରୁ ଯେତିକି ପାରିଶ୍ରମିକ ମୂଲ୍ୟ ପାଉଛନ୍ତି ସେତିକିରେ ଆପଣଙ୍କର ପରିବାର ପ୍ରତିପୋଷଣ କରିବାରେ କିଛି ସୁବିଧା ହେଉଛି ନା ଆପଣ ଆଉ କ'ଣ କର୍ମକ୍ଷେତ୍ର କରୁଛନ୍ତି ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ ସେମିତି କଲେ ଆଜ୍ଞା ଦଣ୍ଡରୁ ତେମିତି ପେଟ ପୋଷି ହେବ ନାହିଁ କିଛି ଯାହା ବି ମିଳେ ନିଜର ଖର୍ଚ୍ଚ ପାଇଁ ହେଇଯାଏ ଏବେ ମୁଁ ଆଜ୍ଞା ଦୋକାନ ଦେଇଛି ଦୋକାନକୁ ଆପଣେଇଛି ଆପଣ କି ଦୋକାନ ଖଣ୍ଡେ ଦେଇଛନ୍ତି ଆମ ଦର୍ଶକମାନଙ୍କୁ ଟିକେ ଜଣେଇ ଦିଅନ୍ତୁ ଆଜ୍ଞା ସେମିତି ଭେରାଇଟି ଷ୍ଟୋର ରାସନ ଦୋକାନ ସବୁ ପ୍ରକାର ଜିନିଷ ରହୁଛି ନାଇଁ ଆଜ୍ଞା ରାସନ ଉପରେ ହଉ ତେବେ ଆପଣ ବର୍ତ୍ତମାନ ରଣତେଲେଇ ଅନୁଷ୍ଠାନରେ ଅଛନ୍ତି ଆଜ୍ଞା ନାଇଁ ତେବେ ରଣତେଲେଇ ଅନୁଷ୍ଠାନରେ ଆମର କେଉଁ କେଉଁ କଳାକାର ଅଛନ୍ତି ସେ ବିଷୟରେ କ'ଣ କହିବେ ମୁଁ ତ ଆଜ୍ଞା ଏଇ ଯେ ବର୍ଷ ଯେ ଗଣେଶ ପୂଜା ପାଖେ ଆର ଗଣେଶ ପୂଜାଠୁ ମୁଁ ଦୋକାନ ଆରମ୍ଭ କଲି ସେଥିପାଇଁ ନାଚ ଛାଡ଼ି ଦେଇଥିଲି ମୁଁ ରଣତେଲେଇ ଆଉ ଯିବା ଆସିବା ନାହିଁ ମୋର ହେଲେ ବି ମଝିରେ ମୋତେ ଆମ ସାର୍ ଡାକିଲେ ମୁଁ ଯାଏ ନାଚ କରି ରଣତେଲେ ତ ମୁଁ ମଝିରେ ଡାକିଲେ ଯାଏ ସାର୍ ହଉ ତେବେ ରଣତେଲେରେ କେଉଁ କେଉଁ କଳାକାର ଅଛନ୍ତି ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ ଏବେ ଆଜ୍ଞା ଆମର ଅଛନ୍ତି ମହେନ୍ଦ୍ର ଭିନରେ ମିଥୁନ ଭାଇ ଆନା ବିକରେ ତ ଭାଗିରଥି ସାର୍ ଆମର ଜଣେ ଥିଲେ କଡ଼ା ଗାଡ଼ିଆର କାଳୀ ଭାଇ ସେ ବି ଅଛନ୍ତି ଅସ୍କ ଭାଇ ଅଛନ୍ତି ଆଉ ଆମର କାହ୍ନା ବାବୁ ଅଛନ୍ତି ବି ପଙ୍କ ଭାଇ ବି ସମସ୍ତେ ଅଛନ୍ତି ସାର୍ ସବୁ ହଉ ଦର୍ଶକମାନଙ୍କୁ ମୁଁ କହି ରଖିବି ଯଦି ଆମର ରଣତେଲି ଅନୁଷ୍ଠାନର କଳାକାରମାନଙ୍କୁ ଦେଖିବାକୁ ଚାହୁଁଛନ୍ତି ତେବେ ଆମର ରଣତେଲିର ମାଲିକ ମନୁ ଭାଇଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ରଣତେଲି ଅନୁଷ୍ଠାନର କଳାକାରମାନଙ୍କର ଅଭିନୟର ପରମ୍ପରା ଦେଖିପାରିବେ ତେବେ ଆପଣ ଏ ଯେଉଁ ଆଜିର ଯୁଗରେ ଯେଉଁ ନୂଆ ପିଢ଼ି ଯୁବ କଳାକାର ଆମ ଦଣ୍ଡ ଜଗତକୁ ଆସିବା ପାଇଁ କ'ଣ ପ୍ରୟାସ କଲେ ବା କ'ଣ ଉପଦେଶ ଦେଇ ଆପଣମାନେ ଗୋଟିଏ ନୂଆ କଳାକାର ସୃଷ୍ଟି କରିପାରିବେ ଏବଂ ଆମର ଦଣ୍ଡ ନୃତ୍ୟରେ ଏ ଯେଉଁ କଳା ଦଣ୍ଡ କଳା ଆମର ବଞ୍ଚି ରହିବ ସେ ବିଷୟରେ କ'ଣ କହିବ ଦେଖନ୍ତୁ ଆଜ୍ଞା ଜଣେ ନୂଆ କଳାକାର ବାହାରିବା ନାଗି ହେଲେ ପ୍ରଥମେ ଆଗେ ଆମେ ଆଜ୍ଞା ଗୁରୁ କରିବା ଗୁରୁ ହିଁ ନିହାତି ଦରକାର ଗୁରୁ ନଥିଲେ କିଛି ନାହିଁ ପ୍ରଥମେ ଗୁରୁ କରିବା ଗୁରୁଙ୍କୁ ସମ୍ମାନ ଦେବା ଗୀତପତ୍ର ସାର୍ ଯାହା ଦେବେ ତାକୁ ମୁଖସ୍ଥ କରିବା ଅଭିନୟ କରିବା ଅଭିନୟ କରିବା କଳାକାର ଜୀବନ ଆଜ୍ଞା ବହୁତ କଷ୍ଟ ହୁଏ ଷ୍ଟ୍ରଗଲ୍ କରିବାକୁ ପଡ଼ିବ କଳାକାର ଜୀବନ ସେମିତି କଲଣ ସୁନ୍ଦର ଜଣେ ଭଲ କଳାକାର ହେଇପାରିବ ଆଉ ଏମିତି ସାର୍ ଦେବେ ଗୀତପତ୍ର ଗୀତ ଘୁଷିବେନି ଖାତା ପକେଇଦେବେ ତୁମର ହଉନି କ'ଣ କରିବା ଏମିତି ହିଁ ମନୋଭାବନା କଲେ ଜଣେ ଭଲ କଳାକାର ହେଇପାରିବ ନାହିଁ ହଉ ତେବେ ଯେଉଁଦିନଠାରୁ ଆପଣ ଦଣ୍ଡ ନୃତ୍ୟରେ ଅଂଶଗ୍ରହଣ କଲେଣି ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଗୋଟେ ଖୁସିର ମୁହୂର୍ତ୍ତ କୁହନ୍ତୁ ଯେଉଁଟାକି ସବୁଦିନ ପାଇଁ ସ୍ମରଣୀୟ ହୋଇ ମନେ ରହିବ ସେମିତି ଗୋଟେ ଖୁସିର ମୁହୂର୍ତ୍ତ ଦେଖନ୍ତୁ ଆଜ୍ଞା ଆମର ନାଚ ଥିଲା ଜୁରାଗଡ଼ା ସହିତ ଆମର ଧୂମଣି ନନ୍ଦର ପିଣ୍ଟୁ ଆଗରଙ୍କ ଗାଁ ସେଇଠି ମୋତେ ବହୁତ ଭଲ ଲାଗିଥିଲା ଖୁସି ଲାଗିଥିଲା ଆନନ୍ଦ ଲାଗିଥିଲା ପେଣ୍ଡାଲ ମୋତେ ବହୁତ ଆନନ୍ଦ ଲାଗିଥିଲା ପେଣ୍ଡାଲ ହଉ ସେମିତି ଗୋଟେ ଦୁଃଖର ଦିନ ସେୟାର କରନ୍ତୁ ଯେ ଦେହ ଅସୁସ୍ଥ ହେଉ ବା ଘରର କୌଣସି ସମସ୍ୟା ହେଉ ସେମିତି ଗୋଟେ ଦିନ ଦୁଃଖର ଦିନ ସେୟାର କରନ୍ତୁ ଆମ ଦର୍ଶକମାନଙ୍କ ପାଇଁ ସେମିତି କହିଲେ ତ ଆଜ୍ଞା ବି ଦୁଃଖର କେବେ ସମ୍ମୁଖୀନ ହେଇନି ଠାକୁରଙ୍କ ଦୟାରୁ ସେମିତି କେବେ ହେଇନି ହଉ ବହୁତ ସୁନ୍ଦର କଥା କହିଲେ ତେବେ ଆପଣ ତ କହୁଥିଲେ ଯେ ବହୁତ ଅଳ୍ପ ବୟସରୁ ଆପଣ ଦଣ୍ଡ ନୃତ୍ୟରେ ଅଂଶଗ୍ରହଣ କଲେଣି ବା ଦଣ୍ଡ ନୃତ୍ୟରେ ଅଭିନୟ ଜାରି ରଖିଲେଣି ତେବେ ଘରେ ବାପା ମାଆ କିଛି ଆପଣଙ୍କୁ ମନା କରନ୍ତି ନା କ'ଣ କହିବେ ସେ ବିଷୟରେ ଦେଖନ୍ତୁ ଆଜ୍ଞା ସୁନ୍ଦର କଥା ଟିକେ ପଚାରିଲେ ଘରେ ମୋତେ କେହି ମନା କରନ୍ତିନି ନାଚ ପାଇଁ ମନା କରନ୍ତିନି କ'ଣ ପାଇଁ କରନ୍ତିନି ମୋ ମା ବାପା ଦିନେ ମୋତେ ଦିନେ କହୁଥିଲେ ମୁଁ ଘରେ ପଚାରିଲି ଆଉ ମା ବାପାକୁ ଆମ ଘରେ ତ କିଏ କଳାକାର ନାହିଁ ମୁଁ କେମିତି କଳାକାର ହେଲି ମୋ ମା ବାପା ମୋତେ କହିଲେ ଯେତେବେଳେ ତୁ ପୁଅ ଜନ୍ମ ହେଲୁ ମାନେ ତିନି ଚାରି ଦିନ ହେଇଥିଲି ଜନ୍ମ ଘରେ ମୋ ଦାଦା ଆମର ଦହୁରୀ କାମ କରନ୍ତି କାମନା ଘରେ ବୁଢ଼ାପାଲ ଦଣ୍ଡ ପାରିବେ
ଆମର ସେତେବେଳିଆ ଥିଲା କୁଡ଼ିଆ ଘର, କୁଡ଼ିଆ ଘର ଯେଉଁ କଡ଼ି ଆଜ୍ଞା ଉପରେ ଯେଉଁ ବିଣା ବାଡ଼ି ବାନ୍ଧା ହେଇଥିଲା, କାହିଁକି ନା କାମନା ଘର ଥିଲା ଭାଙ୍ଗି ଯାଇଥିଲା ଧୋକା ପବନରେ ବର୍ଷା ଯେଉଁ ବର୍ଷା ଦିନ କଡ଼ି ଉପରେ ବିଣା ବାଡ଼ି ବାନ୍ଧା ହେଇଛି। ମାଆ ମୋତେ ସାଉତି ଦେଇନା ଗଲେ ପାଣି ପାଇଁ, ଯେତେବେଳେ ପାଣି ଧରି ନାସିଲେ ମୋ ମାଆ ମୋ ଘରକୁ ଦେଖିଲେ ମୋ ଦେହ ସାରା ସବୁ ବ୍ଲଡ଼ ହେଇଯାଇ। ମୋ ବାପାକୁ ଡାକିଲେ ମୋ ମାଆ, କହିଲେ ଦେଖ ପୁଅ ଦେହ କିନ୍ତୁ ବ୍ଲଡ଼ ବ୍ଲଡ଼ ସବୁ ହେଇଯାଇଛି ଦେହ ହାତ, କାହିଁକି ନା ଯେଉଁ ଉପରେ ବିଣା ବାଡ଼ି ବନ୍ଧା ହେଇଛି ଉପରେ ଆମର କଡ଼ିରେ। ମୋ ଯାକୁ ବହୁତ ଗାଳି କଲେ ମୋ ବାପା, ବିଣା ବାଡ଼ି ନେ କାମନା ଘରକୁ ନେଇଯା କହୁନା ବୋଲି ମୁଁ ପରେ ସବୁ ହେଇଯାଇଛି। କଳି ପିଲା କେତେ ଲାଗିଲେ ହେଡ଼ୁ ବିଣା ବାଡ଼ି ନେଇଗଲେ କାମନା ଘରକୁ। ସେଇଦିନଠୁ ମୋ ମାଆ ଠାକୁରଙ୍କ ହାତରେ ଟେକିଦେଲେ ମୋତେ, ଯେ ଆଉ ମୋ ପୁଅ ତୁମ ସେବାର ସବୁଦିନ ହିଁ କରିବ। ବହୁତ ସୁନ୍ଦର କଥା କହିଲେ। ତେବେ ଆପଣ ତ ପାର୍ବତୀ ଅଭିନୟ ମଧ୍ୟ କରନ୍ତି, ସେଇ ଆମର ଯେଉଁ ଶିବ ଅଭିନୟ କରୁଛନ୍ତି ଯେଉଁ କଳାକାରମାନେ, କେଉଁ କେଉଁ ଅନୁଷ୍ଠାନର ଶିବ ଅଭିନୟ କରୁଥିବା କଳାକାରମାନଙ୍କ ସହିତ ଅଭିନୟ କଲେ ଆପଣଙ୍କୁ ବହୁତ ଆତ୍ମସନ୍ତୋଷ ଲାଗେ, ସେ ବିଷୟରେ କିଛି କୁହନ୍ତୁ। ଦେଖନ୍ତୁ ଆଜ୍ଞା, ମୁଁ ତ ରନ୍ତଲେ ରହିବା ଭିତରେ ଆମର ଜୁରାଗାଡ଼ିଆ ସହିତ ବେଶୀ ଆମର ପଡ଼େ, ଜୁରାଗାଡ଼ିଆ କ୍ୟାନ୍ସର ସରପାଇ ପଡ଼େ, ଗଡ଼ସନ୍ତ୍ରୀ ପଡ଼େ, ମୋତେ ବେଶୀ ଭଲ ଲାଗେ। କାହିଁକି ଆମର ଜୁରାଗାଡ଼ିଆ ସୁମନ୍ତ ସାର୍ଙ୍କ ସହିତ ଭଲ ଲାଗେ, କାହିଁକି ନା ତାଙ୍କଠୁ ମୁଁ କିଛି ଶିଖିବା ପାଇଁ ପାଏ। ଆମର ସୁମନ୍ତ ସାର୍ ଭାଗବତପୁରରେ ଥିଲେ, ରଞ୍ଜନ ସାର୍, ଆଉ ଆମର ତ ରଙ୍ଗିଲେ ପିନ୍ଧିବା ସହିତ ଆମର ସେଟିଂଟା ଭଲ ଥିଲା, ଗୋଟେ ଯୁଡ଼ି ସୁପର ହିଟ୍ ହେଇଯାଇଥିଲା ଆଉ ନାଇଁ ଆଜ୍ଞା। ହଉ, ତେବେ କେଉଁ କେଉଁ ମେହେନ୍ଦି ମା ପାର୍ବତୀ ମାନେ କେଉଁ କେଉଁ ମେହେନ୍ଦି ପାର୍ବତୀ କଳାକାର ଅଭିନୟ କରୁଥିବା କଳାକାରମାନଙ୍କ ସହିତ ଅଭିନୟ କଲେ ନିଜକୁ ଗୋଟେ ଗୌରବାନ୍ୱିତ ମନେ କରେ ହୁଏ ବା ପ୍ରତିଦ୍ୱନ୍ଦ୍ୱିତା ହିସାବରେ ଗ୍ରହଣ କରିବ, କ'ଣ କହିବ ସେ ବିଷୟରେ? ସେମିତି ବେଲେ ଆଜ୍ଞା ସମସ୍ତେ ତ ଭଲ ଲାଗନ୍ତି। ଆମର ସୁଲଦାର କାଳୀ ଭାଇ, ଚୁରାଗାଡ଼ା ପ୍ରସନ୍ନ ଭାଇ, କାନ୍ଦେଶ୍ୱର ଆମର ଅଖି ଭାଇ, କାହିଁକି ନା ତାଙ୍କ ସହିତ ଆମର ବେଶୀ ପଡ଼େ। ମୁଁ ଯେଉଁ 4 ବର୍ଷ ରହିଲି ନଥିଲେ ଆଜ୍ଞା, ଆମର ବେଶୀ କାନ୍ଦେଶ୍ୱର, ଜୁରାଗାଡ଼ିଆ, ସୁଲେପାଳ ଏମାନେ ପଡ଼େ, ବହୁତ ଭଲ ଲାଗେ। ବହୁତ ସୁନ୍ଦର କଥା କହିଲ। ତେବେ ଆପଣଙ୍କର ତ ବହୁ ଷ୍ଟେଜ୍ରେ ମୁଁ ଦେଖିଛି ବା ଜାଣିଛି, ଆପଣ ଷ୍ଟେଜ୍ରେ ବିଣାଗାଡ଼ା ମଧ୍ୟ କରନ୍ତି, ତେବେ ସେଇ ବିଣାଗାଡ଼ାରୁ ଆମ ଦର୍ଶକମାନଙ୍କ ପାଇଁ 2 ପଦ ରଖିବେ। ହେ ନନ୍ଦ ନନ୍ଦନ ପ୍ରଭୁ ରାଧାକାନ୍ତ, ତବ ଶ୍ରୀଚରଣେ ମୋ ପ୍ରଣିପାତ, ଶ୍ରୀ ରାଧା କୃଷ୍ଣଙ୍କୁ କଲି ଦର୍ଶନ, ଆଜ ସଫଳ ହୋଇଲା ଜୀବନ, ହେ ଚରଣେ ଗଲି ଶରଣ ରଖ ବା ନ ରଖ, ମୁଁ ଅତି ନିରେଖ ହେ କର ମୋତେ ସୁକଲ୍ୟାଣ, ଏହି ରାଜଡ଼ିତ ସ୍ୱର୍ଣ୍ଣ ଆସନରେ ବିଜୟ କରିଛ ପ୍ରେମାନନ୍ଦରେ, ଗୋପୀ ଗୋପାଳଙ୍କୁ ଘେନି ସଙ୍ଗରେ ଅବିର ଖେଳନା ନା କୌତୁକରେ, ହେ ଦେଖି ଜନ ମନ ହରେ ଦେଖି ସଭା ମନ, ଦେଖି ସଭା ମନ ଲଜେ ଚହଳ ଗପନ ଗର। ବହୁତ ସୁନ୍ଦର, ତେବେ ଦର୍ଶକମାନଙ୍କ ହୃଦୟ ନିହାତି ସ୍ପର୍ଶ କରିଥିବ। ତେବେ ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ଆପଣ ଯେଉଁ ଅଭିନୟ ଜାରି କଲେ କ'ଣ ପାଇଁ ଫିମେଲ ଅଭିନୟକୁ ଚୁଜ୍ କଲେ, ଜେନ୍ସ କରିଥାନ୍ତେ କ'ଣ ପାଇଁ ଫିମେଲକୁ ଅଭିନୟକୁ ଜାରି କଲେ, ସେ ବିଷୟରେ କ'ଣ କହିବ? ସେମିତି କହିଲେ ତ ଆଜ୍ଞା, ଭାଗି ସାର୍ ମୋତେ ହିଁ ପୁରୁଷରୁ ନାରୀ ବନେଇ ଦେଇଛନ୍ତି, ମୁଁ ବି ନାରୀ ରୁଲେ ଭଲ ଲାଗେ ମୋତେ, ଜେନ୍ସ ମୋତେ ଭଲ ଲାଗେନି, ମୋତେ ମୋତେ କମ୍ଫର୍ଟ ଲାଗେ ମୋତେ ନାରୀ ଅଭିନୟ କରିବା ନାହିଁ। ଏ ଯେଉଁ ଆପଣ ଯେଉଁ ନାରୀ ବେଶ ପୋଷାକ ହୁଅନ୍ତି, ସେଠୁ କାଠରୁ ଶିଖିଲେ ନା ଆପଣ ସେମିତି ନିଜେ ନିଜେ ପେଣ୍ଟିଂ ପତ୍ର ଶିଖିଲେ, ସେ ବିଷୟରେ କ'ଣ ସୂଚନା ଦେବେ? ଯେହେତୁ ତ ମୋ ଗାଁ ପାଟରେ ମୁଁ ଥିଲି ଆଜ୍ଞା, ସେଟା ତ ମେକଅପ୍ ଜାଣିନଥିଲି, ମୁଁ ଯାଇତେ ନାହିଁ ମାରିଦିଏ। ଯେତେବେଳେ ମୁଁ ରନ୍ତିଲେ ଗଲି, ମୋତେ ମେକଅପ୍ ଶିଖେଇଲେ ଆମର ପଙ୍କ ଭାଇ ଜଣେ ଅଛନ୍ତି ଆମ ରନ୍ତିଲେରେ, ସେ ମୋତେ ହିଁ ଶିଖେଇଦେଲେ ମେକଅପ୍ ପିନ୍ଧିବାକୁ ସବୁ, ସେ ମୋତେ ଶିଖେଇଦେଲେ ସବୁ ମେକଅପ୍। ବହୁତ ସୁନ୍ଦର କଥା କହିଲେ। ତେବେ ଆଜିକାଲି ଯୁଗରେ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କର କଳାର ପ୍ରଚାର ପ୍ରସାର ହୋଇପାରୁଛି, ଏବଂ କୋଣ ଅନୁକୋଣରେ ଆମର ଯେଉଁ କଳା ମାଧ୍ୟମରେ ଆପଣମାନଙ୍କୁ ଚିହ୍ନିବାରେ ସହାୟକ ହୋଇପାରୁଛି, ୟା ମାଧ୍ୟମରେ ଆପଣମାନଙ୍କର କଳାର ବିକାଶ ହେଉଛି ନା ଅବନତି ହେଉଛି, ସେ ବିଷୟରେ କ'ଣ କହିବ? ଦେଖନ୍ତୁ ଆଜ୍ଞା, ଆମ ୟୁଟ୍ୟୁବ୍ ବର ଲାଗି ଆମେ ପରିଚୟ ହୋଇପାରୁଛୁ, ଲୋକ କଳାକୁ ଆସିପାରୁଛୁ ଆଜ୍ଞା ଆମେ,
दूर दूरदारा आम कौट प्रोग्राम हमें जानपरस कौट कौन हो नौ किसी आम जानपरले भी यूट्यूब द्वारा सब जानपरस एवं जो अभिनय करा कौन ठीक है केते कांसरे केते लोक कहते केते दर्शक कहते यूट्यूब होगा द्वारा आ गुरु रूपे कहीं ग्रहण करा चाहूना बा यूट्यूब रु गीत सर्च करना गीत पत्र लिखी अभिनय कर तार यथार्थता उत्तर आप कौन देते गुरु रूपे ग्रहण करा पड़ो ना पड़ोनी से विषय कौन कह देख तो आज्ञा यूट्यूब तो यूट्यूब रु जब जन कह मुझेगा मानने के असंभव ना प्रथम आम गुरु करवा गुरु कले आम कि जापर मैंने फास्ट लास्ट कौन आम देखते देख यूट्यूब कर आम गीत अधारु गाइल ना शेष गाल जो कलाकार जान लाइ ना से गुरु करवा प्रथम गुरु कले आम जापर जे गुरु मानने गुरु कले गीत सारीदे फास्ट लास्ट देवे ना गीत आम यूट्यूब कौन आम लास्ट आड़ गाइल ना फास्ट लास्ट जानपर कौन जानपर नि गुरु करवा दरकार तेणु गुरु निहाती करवा दरकार गुरु न थी अर्जुन क्या पाइब सद ज्ञान तेणु गुरु ही प्रथम ग्रहण करा पड़ हाउ तेबे तेबे उड़ीसा रे आमर लोककला बहुत अच्छी से तेरटी लोककला हूँ प्रसिद्ध से तेरटी लोककला मध्य आम दंड नृत्य हूँ पांच नंबर जाककला तेबे आमर जो लोककला दंड नृत्य को उड़ीसा सरकार मान्यता देना देना आपण कौन सूचना अच्छी देना आज्ञा सूचना तो देना दंड को देना तेज बयस अनुपात आपत धीरे धीरे भी बयस अनुपात बार्धक्य हे तेरे ये बर्तमान आप कला परेषण कर पैसा इनकम कर तेज बार्धक्य होगा कला परेषण करें तेज ओडिशा सरकार आप अनुरोध रखिए जे कि गोटे कलाकार अवसर नापर मध्य तार पर प्रतिपोषण हो पार एवं आम कलाकार गोटे बची पार से विषय कौन कह देख तो आज्ञा प्रथम ओडिशा सर को मोर प्रणाम मान जन कलाकार बयस हो गले से तो कला भिन्न करलाकार भचाड़िया कर दिखते आम सरकार आज्ञा पादर में चिरफकृत हो तेज ओडिशा सरकार मुझे अनुरोध रखी जदि आम प्रत्येक बार्धक कलाकार मानी किसी भत्ता आकार हो किसी पारिश्रमिक आकार किसी अनुदान राशि दि जाए तेज आम कलाकार जीवन कस खुशी अतिवाहित हो पार तेज आउ गए कथ जाना चाहिए आमर उत्कल जन संस्कृति समाज मंगल संघ तरफ जदि गोटे लाइब्रेरी खोला जाता केमी हाँ कौन कह विषय आज्ञा भल हाँ बहीपत पढ़ा लगे भी सुविधा हाँ प्रत्येक कलाकार किसी ना ये पुराण शास्त्र ज्ञान मध्य किसी संचयन कर तबे जदि आउ गोटे शिक्षानुष्ठान तालीम केन्द्र जदि खोला जाता संघ मध्यम केमी हाँ से विषय कि विषय किसी आउ कौन कह भल हाँ भावु कारण आमर प्रत्येक वयोज्येष्ठ कलाकार अच्छा बहुत विचारक मंडली अच्छा से मैंने जदि आम कलाकार मान को किसी उपदेश किसी तालीम दिखते हैं आम प्रत्येक कलाकार मान मुहर हस फुटी उठता और प्रत्येक कलाकार निहाती जड़े जड़े सुदक्ष कलाकार हिसाब से ओडिशा सुनाम अर्जन करते ना कि तेब आप कहते आप रंथिले चार पांच वर्ष रे तेबे आमर रंतेली पार्टी जो मैनेजर महाशय अच्छा व्यवहार चालीचलन एवं प्रत्येक कलाकार मानक व्यवहार केमी से विषय टी सूचना दिखते सर्वप्रथम मन भाई मोर प्रणाम आम मालिक आज्ञा बहुत भल दुख सुखर साथी कहले मन भाई आमर कहीं मुझे सम्मुखीन हो देह खराब हेले भी आम मालिक भाई मोर युवा सुविधा है सागे सागे से मेडिसीन आने मो देखु भी आम घर नाच कर जाए अनुगुल बस स्टाण को जाए जो बड़े सागे सागे मन भाई देखा करती मिल खेला दिखती मत बस स्टाण बस आम कलाकार गाड़ी हूँ आम प्रोग्राम नाच कर आम मालिक आज्ञा बहुत भल पैसा पतर केसुविधा करती ना के ना अति मत खुशी अधिका मत दुश दिखती मन भाई केड़ा करना बहुत सुंदर कथ कह तेज आपण हृदय स्पर्शी से पार्वती अभिनय आम दर्शक मानी दुई पद गीत रखे
पार्वती गीत आज्ञा किए डाकम नाम धरी मु महेश्वरी किए डाकम नाम धरी किए डाकम नाम धरी मु महेश्वरी किए डाकम नाम धरी स्वामी पशुपति जगलय स्थिति किए हे डाकुछ पार्वती पार्वती संदेह लगे मो चिता नाही मो नाथ किए डाक गणेश माता किए डाक गणेश माता नाही मो नाथ किए डाक गणेश माता। बहुत सुंदर। तबे आउ गोटे कथा आपण को ठारु जानिया को चाहू छी, आपण तो धीरे धीरे वयस अनुपात हो गला परे जो कला को आपण बजाय रखिबे ना अवसर नेबे से विषय कोन सूचना देबे हम दर्शक मान पई। देखो तो आज्ञा जते पर्यंत मो गुड़ हाथ चालु थिवो एक कला को मके छाड़िबे कला को बजाय रखिबे। बहुत सुंदर कथा कहले। तबे आमर जो कार्यक्रम किछि जणा आउ किछि अजणा ए कार्यक्रम उपरे आपण कर मतामत कोन रखिबे? देखो तो आज्ञा किछि जणा किछि अजणा कार्यक्रम को मन स्वागत जनाऊ। आम यूट्यूब ना कि आज बहुत आज्ञा लोक सामना दूर दूरांतर आम कि कौन जापार प्रथम आपण भी रात अनिद्रा भिड सुटिंग करती कौन नाच आम भूल कलु कौन भूल है आम जापर से किसी आम यूट्यूब ना आज बहुत खुशी। आम बहुत सुंदर कथा कहले। तबे आपण आउ मध्य सेई केलुनी बा सग्राणी अभिनय करथिले मते कहथिले कि अभिनय करथिले? हां आज्ञा करे हला पिला नथले सबुरुनी अभिनय करे। ओ सेई सबुरुनी अभिनय रु जदि आम दर्शक मान को पदे सेई स्टेज गीत रु ताले बहुत खुशी लागियो सबुरुनी गीत। आज्ञा ए घन निसा राती मन लागे भीति अछि पात्र कुड़िया रे ए किए दियो डाक एड़े अविवेक हेपति नहाती मोर पासरे रह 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 तू पाजी जम पांजिलाणी तर पांजिरे रह रह तू पाजी। बहुत सुंदर। तेब पूर्वर जो दंड नृत्य अभिनय करुले एवं आज जो दंड नृत्य अभिनय आपण मैंने करा मध्य प्रभेद कौन अच्छे से विषय किसी कहीपर? देखता आज्ञा मुझे मो गाँ दंडपाटे नाश करी से जो जोन कंधी स्पीकर उलेना स्पीकर उलेना से नाच कर आमर मटी ढोल बड़ बड़ जो कलेस भी ना जोन सेमती गोटे गाँव में नाच थी तेरह दिन व्रत लाइन कटिगला बर्ष जो ताक गाँव में सब जिते लंठन सब सब आम स्टेज भिड़ी लंठन लंठन आज नाच कलु बहुत खुशी लगे कहीं कला को आम दर्शक दर्शक देखापी के आग्रह निहती आज्ञा कहीं ना से समय मुझे आज्ञा सखी अभिनय करूँ सखी तो नाच कर हाउ तेज आउ गोटे अनुरोध रखी आपण आप देखुची केलुनी अभिनय जो स्टेज गीत गाती से महुबिका हो बा स्टेज जो अभिनय करती दीपद आप दर्शक मान रखे बहुत खुशी हे सेमती कल आज्ञा देखते मु तो आम गाँव पाटर एवं मुझे पार्वती करुच्छे राधा भिन्न करुचे कारवाणी करुचे सबुरुणी करुचे खेलुणी एत मुझे तथा जदि मन अच्छे पदे ना आज्ञा मुझे खेलुणी करना के बहुत सुंदर कथा कहले। तेब आउ गोटे अनुरोध रखी जदि से राधा अभिनय मध्य जेकोसी गोटे संलापन गीत जदि गाइबे आम दर्शक मानी तेल आम बहुत खुशी हूँ जल पकाइबी नाही दीवर भाई अलंकार माननीय गृह को बही बिक्री करीण छुआ को देव आहार मल जाय सरी बनी धन पार
मोर वचन करिबु नाउरी भाई आहा नाउरी भाई अलंकार माननीय गृह को बही बहुत सुंदर तबे आपनो आपनकर बहुमूल्य समय मते देथार मु आपन पाखरे चिर ऋणी तबे मु एतिकी जगन्नाथ पाखरे निवेदन रखिबी जे कि आपनकर उत्तरोत्तर उन्नति हेउ आपन जने सुदक्ष कलाकार हिसाब रे आम ओडिसा रे सुनाम अर्जन करंतु एवं 100 वर्ष परमायु दियंतु एति मोर जगन्नाथ पाखरे निवेदन तबे दर्शक बंधु आम कार्यक्रम को एठी विरति दोछु नमस्कार जय जगन्नाथ।